ଆଜି ତେଲ ପୁରା ମାରିକି ଭିଡ଼ିଓଟା ବନାଯିବ। କେମିତି ହେଇଛି ଏପଟେ ଘର ଭିତରେ ଭାଉଜଙ୍କର ତେଲ ମରା ଭିଡ଼ିଓ। ତ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟାକୁ ଦେଖନ୍ତୁ, ମଜା ଆସିଯିବ। ଭିଡ଼ିଓଟା ନ ଦେଖିଲେ ତ କିଛି ଜାଣିପାରିବେନି ସେ ତେଲ କେମିତି ମାରିଛନ୍ତି। ତ ଚାଲନ୍ତୁ ଦେଖିବା, ଆପଣ ବୁଝିବେ। ତ ବନ୍ଧୁଗଣ, ଆଜିକାଲି ତ ଏମିତି ପ୍ରେମ ଯାହାକି ବହୁତ ହେଲାଣି, ଯାହାକି ରୁମ୍କୁ ଡାକିକି ଏମିତି ଖେଳ କରୁଛନ୍ତି ଭାଉଜମାନେ। ତ ବନ୍ଧୁଗଣ, ଏ ଭିଡ଼ିଓ ଦେଖିଲା ପରେ ଆପଣ ବି ଛି ଟିକେ କରିବେ। ଆଜିକାଲି ସଂସାର ବନ୍ଧୁଗଣ କଳିକାଳ, କେଉଁଠି କ'ଣ ଚାଲିଛି ଆମେ ବି ଜାଣିନାହୁଁ। ତ ସେଥିପାଇଁ ବନ୍ଧୁଗଣ ଭିଡ଼ିଓଟାକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟା ତ ଆପଣଙ୍କୁ ମଜା ଆସିଛି କି ନାହିଁ କମେଣ୍ଟରେ ଲେଖିବେ। ଏବଂ ଭିଡ଼ିଓଟାରେ ଆପଣ ଦେଖିପାରିବେ କେମିତି ତେଲ ଖୋଲିକି ଆଜି ଗେଲ କରାଯିବ। ତ ଆପଣଙ୍କ ବନ୍ଧୁଗଣ ଏମିତି ଏରିଆରେ ବହୁତ ଘଟଣା ଘଟୁଛି, ତେଣୁ ଆପଣ ମତାମତ ଦିଅନ୍ତୁ। ଭିଡ଼ିଓଟାକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଯଦି ପାରିବେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବେ। ତେଲ ଭିଡ଼ିଓକୁ ନେଇକି ଆପଣଙ୍କ ମତାମତ କ'ଣ ରହିଲା ତ କମେଣ୍ଟରେ ଲେଖନ୍ତୁ, ସେୟାର କରନ୍ତୁ ଫଟାଫଟ ଯାଇକି, ଏବଂ ଭିଡ଼ିଓଟାକୁ ଲାଇକ୍ ତ କରନ୍ତୁ।